ଆମ ବାଡ଼ିରେ ହୋଇଥିଲା କଖାରୁ ଫୁଲ, ତାକୁ ତୋଳି ଆମେ ଭାଜି ଖାଇଲୁ, ଲାଗିଲା ଭାରି ଭଲ। ଆସନ୍ତୁ ଦେଖିବା ତାର ପଦ୍ଧତି, ଦେଖିବା ଚାଲ କେମିତି ହେଲା ତାର ପ୍ରସ୍ତୁତି। ଫୁଲକୁ ଧୋଇ ଦେଲି, ବତୁରା ଚାଉଳରେ ରସୁଣ ଲଙ୍କା ଜିରା ପକେଇ ଗ୍ରାଇଣ୍ଡରରେ ବୁଲେଇ ଦେଲି। ଏମିତି କରି ବ୍ୟାଟର ପ୍ରସ୍ତୁତ କଲି। କଢ଼ାଇରେ ତେଲ ପକେଇ ଫୁଲକୁ ବ୍ୟାଟରରେ ବୁଡ଼େଇ ସେଥିରେ ଦେଲି ପକେଇ। ବଳି ପଡ଼ିବାରୁ କିଛି ବ୍ୟାଟର ସେଥିରେ ପକାଇ ଦେଲି ସଜନା ପତର। ଏମିତି ସବୁ ପିଠୁଅ କରି ଖାଇବାକୁ ଆମେ ଗଲୁ ବାହାରି। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ଘରେ ଆପଣ ମଧ୍ୟ କରି ଖାଇବେ।